ଯେତେବେଳେ ଅନ୍ୟ ରାଜ୍ୟମାନେ ତାଙ୍କର ବଜେଟ୍ ରଖୁଛନ୍ତି, ବଜେଟ୍ ପରିମାଣ ଯାହା, ତାଙ୍କର ଋଣ ପରିମାଣ ତାଠୁ ଅଧିକା। କିନ୍ତୁ ଓଡ଼ିଶା ଏକ ବ୍ୟତିକ୍ରମ। ଯେତେବେଳେ ବଜେଟ୍ ରଖାହେଇଥିଲା 2,55,000 କୋଟି ଟଙ୍କାର, ସେତେବେଳେ ଋଣ ହେଉଛି 96 ହଜାର କୋଟି। ଅର୍ଥାତ୍ ଏଠି ଋଣ ବହୁତ କମ୍। ଆଜି କେନ୍ଦ୍ର ସରକାର ଋଣ କ'ଣ? 48 ଲକ୍ଷ କୋଟି ଟଙ୍କା ବଜେଟ୍ ରଖିଲା ବେଳେ, 48 ଲକ୍ଷ କୋଟି ଟଙ୍କା ବଜେଟ୍ ରଖିଲା ବେଳେ ତାଙ୍କର 185 ଲକ୍ଷ କୋଟି ଟଙ୍କା ହେଉଛି ଋଣ। ଆମର ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବା ହଉ, ଭିତ୍ତିଭୂମିର ବିକାଶ ହଉ, ଆସେଟ୍ କ୍ରିଏଟ୍ କରିବାରେ ହଉ, ସବୁ କ୍ଷେତ୍ରରେ ଓଡ଼ିଶା ଏକ ଆଦର୍ଶ ଜାଗାରେ ପହଞ୍ଚି ଓଡ଼ିଶା ଉଦାହରଣ ସୃଷ୍ଟି କରିଛି। ତା ସାଥିରେ ଭାରତ ସରକାର ହୁଅନ୍ତୁ, ଆନ୍ତର୍ଜାତିକ ସଂସ୍ଥାମାନେ ହୁଅନ୍ତୁ ଏବଂ ଅନ୍ୟାନ୍ୟ ସଂସ୍ଥାମାନେ ହୁଅନ୍ତୁ, ଓଡ଼ିଶା ସରକାରକୁ, ନବୀନ ପଟ୍ଟନାୟକ ସରକାରକୁ ବହୁତ ଭୂରି ଭୂରି ପ୍ରଶଂସା କରିଛନ୍ତି। ଆଉ ସେ କଥାକୁ ଆଲୋଚନା ନ କରି କେବଳ କିଛି ହେଇନି, କିଛି ହେଇନି, କିଛି ହେଇନି, ତାର ମାନେ କ'ଣ ଅଛି? ଆମେ ଆଜି ଟାର୍ଗେଟ୍ ରଖି ଦେଇଛୁ ଯେ 24 ମସିହା ସୁଦ୍ଧା କ'ଣ ହେଇଛି ତାର ଗୋଟେ ତଥ୍ୟ ରଖ। 24ରୁ 29 ତୁମେ ଯେଉଁ ସରକାର ରହିବ, ଯେଉଁଦିନ 29 ମସିହାରେ ସରକାର ତୁମର ସରିବ, ସେଇଦିନ ତଥ୍ୟ ରଖିବ ତୁମେ କେତେ ଆଗକୁ ଯାଇଛ। ତାପରେ ଲୋକ ବିଚାର କରିବେ କେଉଁଟା ଠିକ୍, କେଉଁଟା ଭୁଲ। ପ୍ରଗତିରେ ଗୋଟେ ଦିନରେ ହୁଏନି। ଇଏ ହେଉଛି ପ୍ରତ୍ୟେକ ଦିନ ତା ପାଇଁ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼େ। ସେ କଥା ନ ବୁଝି କେବଳ ଅତୀତକୁ ଘାଣ୍ଟି ଚକଟିଲେ ବିଶେଷ କିଛି ଫଳପ୍ରଦ ହେବ ନାହିଁ। ବର୍ତ୍ତମାନ ଯେଉଁ ସରକାର ଚାଲିଛି